ସାହାରନପୁର ପରେ ରାଜସ୍ଥାନର ତୀର୍ଥନଗର ପୁଷ୍କରରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପିଏମ୍ ମୋଦି। ଏହି ଅବସରରେ ବିଜେପି ନୂଆ ଭାରତ ନିର୍ମାଣ ଲାଗି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ନିଜ ସମ୍ବୋଧନରେ ପିଏମ୍ ବିଶେଷ କରି ନାରୀଙ୍କ ଲାଗି ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ଏହା ସହିତ ମୋଦି ଆହୁରି କହିଛନ୍ତି, ଗତ ଦଶ ବର୍ଷରେ ଦେଶବାସୀ କେବଳ ଟ୍ରେଲର ଦେଖିଛନ୍ତି, ଆଗାମୀ ଦିନରେ ଫିଲ୍ମ ଦେଖିବେ। ଏହାସହ ସେ କଂଗ୍ରେସକୁ ମଧ୍ୟ କରିଛନ୍ତି ଜୋରଦାର ଆକ୍ରମଣ। କହିଛନ୍ତି, କଂଗ୍ରେସ ଶାସନ ସମୟରେ କୃଷକ, ଶ୍ରମିକ, ମହିଳା ଓ ଯୁବକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହିପରି କଂଗ୍ରେସ ସମୟରେ ଦେଶର ବିକାଶ ହୋଇନଥିବା କହିଛନ୍ତି ମୋଦି। କିତନେ ଦଶକୋଁ ସେ ହମାରେ ଦେଶ ମେଁ ଜୋଡ଼ ତୋଡ଼ ୱାଲି ସରକାରେ ଚଲି ରହୀ ଥି। ଗଠବନ୍ଧନ କି ମଜବୁରିଆ, ହର କିସି କେ ଅପନେ ସ୍ୱାର୍ଥ, ଇସ ସବ ମେଁ ଦେଶ କା ହିତ ପିଛେ ଛୁଟ ଗଏ ଥେ। କଂଗ୍ରେସ କେ ସମୟ ମେଁ ଗାଁ, ଗରିବ, କିସାନ, ମଜଦୁର, ମହିଳାଏଁ, ୟୁବାନ ଇନକା ଜିନା ମୁସ୍କିଲ ହୋ ଗୟା ଥା। ହର ଦିନ ଅଖବାରୋ ମେଁ ୟା ତୋ ଗୋଟାଲୋ କି ଖବରେ ଛପତି ଥି ୟା ଆତଙ୍କୀ ହମଲୋଁ କି ଖବରେ ଆତି। ଲୋକସଭା ନିର୍ବାଚନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର ଜାରି ରହିଛି। ମୋଦି ଆଜି ଉତ୍ତରପ୍ରଦେଶର ଗାଜିଆବାଦରେ ମେଗା ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋରେ ମୋଦିଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପି ପ୍ରାର୍ଥୀ ଅତୁଲ ଗର୍ଗ ମଧ୍ୟ ଉପସ୍ଥିତ ଥିଲେ। ମୋଦି ଗାଜିଆବାଦର ଆମ୍ବେଦକର ରୋଡ୍ ସ୍ଥିତ ମାଲିବାଡ଼ା ଚୌକରୁ ଚୌଧୁରୀ ଚୌକ ଯାଏ ରୋଡ୍ ଶୋ କରିଛନ୍ତି। ରାସ୍ତାର ଦୁଇପଟରେ ହଜାର ହଜାର ସମର୍ଥକ ମୋଦିଙ୍କ ଗାଡ଼ି ଉପରକୁ ଫୁଲ ବର୍ଷା କରି ତାଙ୍କୁ ସ୍ୱାଗତ କରିଛନ୍ତି। ଏହାସହ ରାସ୍ତା କଡ଼ରେ ଠିଆ ହୋଇଥିବା ମଞ୍ଚରେ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଛି। ରିପୋର୍ଟ ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।